ସାର୍ ଦେଖନ୍ତୁ, ଆମେ ଗତ 29 ତାରିଖରୁ ଆମେ ପ୍ରଥମେ ରାଲି କଲୁ, ତାପରେ 30 ତାରିଖରୁ ଆମେ ଧାରଣାରେ ବସିଛେ। ଆଜିକୁ 15 ଦିନ ହେଲା ଆମେ ରାଜରାସ୍ତାରେ ଓହ୍ଲାଇଛେ, ଆମର 7 ଦଫା ଦାବି ନେଇକି ସରକାରଙ୍କ ନିକଟରେ ଆମେ ଦେଇସାରିଛେ। ତଥାପି ସେ ଆମମାନଙ୍କର କଥା ସେ ଶୁଣୁନାହାନ୍ତି, ଆମକୁ ସେ ଡାକି ନାହାନ୍ତି କି ଆମ ବିଷୟରେ ଆଲୋଚନା କରିନାହାନ୍ତି। ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଆଜି ଡେଟ୍ରେ ଆମେ ଆଉ ଜେଲ୍ ଭର ଆନ୍ଦୋଳନ କରିବା ନିମନ୍ତେ ଆମେ ସ୍ଥିର କଲୁ, ଆଉ ଆଜି ଆମର ଜେଲ୍ ଭର ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ଆମେ କୋରାପୁଟ ଜିଲ୍ଲା ଜେଲ୍ ଭର ଆନ୍ଦୋଳନ କରୁଛୁ, ଆଉ ଆମେ ସେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂର୍ଣ୍ଣ ନ କରନ୍ତି। ଆଉ ଆମ 7 ଦଫା ଦାବି ମଧ୍ୟରେ ଗୋଟେ ଦଫା, ଆମର 7 ନମ୍ବର ଦଫା ହେଲା ଯେ ଗତ 2 ବର୍ଷ କରୋନା ମହାମାରୀରେ ଯେଉଁ ଆଶା ଭଉଣୀମାନେ ମୃତ୍ୟୁବରଣ କରିଛନ୍ତି, ସେ ଭଉଣୀମାନଙ୍କୁ ଯେଉଁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କରୋନା ମହାମାରୀରେ ଯେଉଁମାନେ ମୃତ୍ୟୁବରଣ କରନ୍ତି କାର୍ଯ୍ୟରତ ସମୟରେ, ସେତେବେଳେ 50 ଲକ୍ଷ ଟଙ୍କା ସେମାନଙ୍କୁ ଦେବା ନିମନ୍ତେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏକ ଭଉଣୀକୁ ମଧ୍ୟ ସେ ତାହା ଦିଆଯାଇ ନାହିଁ। ଆମର ଦାବି ଅଛି ଯେ ସେମାନଙ୍କୁ ତା'ର ଉଚିତ ନ୍ୟାୟ ଦିଆଯାଉ ବା 50 ଲକ୍ଷ ଟଙ୍କା ଦିଆଯାଉ। ତ ସେ ହେଉଛି ଆମର ମାନେ ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ଆମ ଆଗାମୀ ଦିନରେ ଆମର ଯେଉଁ କାର୍ଯ୍ୟ ଗୁଡ଼ାଏ ଅଛି ତାହା ଆମେ ଯାହାକି ଉତ୍ସାହର ସହିତ କରିବୁ। ଏହିସବୁ ବିଫଳତା ଯୋଗୁଁ ସରକାରଙ୍କର ଏଇ କଥା ଯାହାକି ସାଙ୍ଗେ ରକ୍ଷା କରିନାହାନ୍ତି, ଏହିସବୁ ପରିପ୍ରେକ୍ଷୀରେ ଆମର ମନ ନିରୁତ୍ସାହ ହେଉଛି, ଆମେ କାର୍ଯ୍ୟ କରିବାକୁ ଆଉ ମନ ଦୁର୍ବଳ ଆସୁଛି। ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହେଁ, ସରକାର ସବୁବେଳେ କୁହନ୍ତି ଗାଁକୁ କାର୍ଯ୍ୟ ମାଆକୁ ସମ୍ମାନ, ତ ଗାଁରେ ତ କାର୍ଯ୍ୟ ଦେଇଦେଲେ ଆଶାମାନଙ୍କୁ, କିନ୍ତୁ ମାଆମାନଙ୍କୁ ଏବେ ଏପର୍ଯ୍ୟନ୍ତ ସେ ସମ୍ମାନ ଦେଇନାହାନ୍ତି। ଯଦି ସେ ସମ୍ମାନ ଦେଇଛନ୍ତି, 15 ଦିନ ହେଲା ରାଜରାସ୍ତାରେ ଆଶା ଭଉଣୀମାନେ ଦିନ ରାତି ଶୋଇ ରହିଛନ୍ତି, ସେମାନଙ୍କର ପ୍ରତି ତାଙ୍କର ଦୃଷ୍ଟି କାହିଁକି ଯାଉନାହିଁ? ଯଦି ଯାଉଛି ସେ ନ୍ୟାୟ କାହିଁକି କରୁନାହାନ୍ତି? ଯଦି ନ୍ୟାୟ କରିବାର ଥିଲା ସେ ଯଥାଶୀଘ୍ର ଆମକୁ ଡାକିକି ଆମର ପ୍ରତି ସେ ଆମ ସହିତ ସେ କଥାବାର୍ତ୍ତା କରିଥାନ୍ତେ, ଆଉ ଆମକୁ ସେ ନ୍ୟାୟ ଦେଇଥାନ୍ତେ। ବିଗତ ଦିନମାନଙ୍କରେ ବରିଗୁମା ବ୍ଲକରେ ଅନେକ ଶିଶୁ ମା ମୃତ୍ୟୁବରଣ କରୁଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଗାଁ ଗହଳିରେ ଯେ ମନ ସହିତ ମନ ଲଗାଇକରି ଆମେ କାର୍ଯ୍ୟ କରୁଥିଲୁ, ଆଜି ଆମର ଲୋକମାନେ ମରିଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଆମେ ଧାରଣାରେ ବସିଛୁ, ସେଥିପାଇଁ ଆମେ ସେମାନଙ୍କୁ ସାହାଯ୍ୟ କରିପାରୁନାହୁଁ। ବର୍ତ୍ତମାନ ଆଜି ମଧ୍ୟ ଗୋଟେ ଶିଶୁ ମରିଛି ବୋଲି ଆମେ ଶୁଣିବାକୁ ପାଉଅଛୁ, ଆଉ ଆମେ ସରକାରଙ୍କୁ ଦାବି କରୁଛୁ ଏହିସବୁ ଆନ୍ଦୋଳନ ତାଙ୍କେ ରଖନ୍ତୁ, ଆମର ଦାବି ସେ ପୂର୍ଣ୍ଣ କରନ୍ତୁ, ଆମ ସହିତ କଥାବାର୍ତ୍ତା ଆଲୋଚନା କରି ଆମର ଦାବି ସେ ପୂର୍ଣ୍ଣ କରି ଏହିସବୁରୁ ଆମକୁ ତାଙ୍କେ ନ୍ୟାୟ ଦେଲେ ଆମେ ଏଥିରୁ ଓହରି ଯିବୁ, ଆଉ ନିଜ ନିଜ ଗ୍ରାମରେ ଯାଇ ଆମେ ନିଜେ କାର୍ଯ୍ୟ ଆମେ କରିବୁ, ଏହା ଆମେ ଜଣାଇବାକୁ ଚାହୁଁଛୁ।